ଆଜି ଆସୁଛି ତାଙ୍କୁ ମୁଁ କଥା ହେଇଛି ନାଇଁ ତାକୁ ମୁଁ ଜମା କଥା ହେବିନି ମୁଁ ଏଇଠି ସାଙ୍ଗେ ସାଙ୍ଗେ ପଳେଇବି କାହାକୁ ବୋଧେ ଅପେକ୍ଷା କରିଛୁ କମିଟି ମୁଁ ତ ତମର ଜଣାଶୁଣା ଲୋକ ଆଉ ସତ୍ୟ ପରେ କହିଲେ ମୁଁ ତମର କ୍ଲାସମେଟ୍ ନିଜ ଭେରିଫାଇ ଦେବା କିଛି ଆବଶ୍ୟକତା ହିଁ ନାହିଁ ମୋ ବାଟ ଛାଡ଼ ବୁଝିଲି ନିଶ୍ଚୟ ସେମିତି ଚାଲିଗଲେ ମୋ ମନଟା ଟିକେ କଷ୍ଟ ହବନି ମାନେ ଏଟା ହେଲା ଏ ସହରରେ ଯେତେ ସବୁ ସୁନ୍ଦରୀ ଚିଡ଼ିଆ ମାନେ ରହୁଛନ୍ତି ନା ସେମାନଙ୍କୁ ପନ୍ଦୁରୀ ଭିତରେ ପୋଷା ବନେଇବା ହେଲା ଏ ପ୍ରୀତମ ଚୌଧୁରୀର କାମ ଆଉ ତମେ ବି ଭୁଲି ଯାଉଛ ତମ ପଞ୍ଚାୟତରେ ପୋଷା ମାନେ ତମ ନାମ ଧରି ରାମ ନାଁ ଡାକିବା ଝିଅ ମୁଁ ନୁହେଁ କିଛି ଦରକାର ନାହିଁ ତମ କଥା ମୁଁ ବାଟ ଛାଡ଼ି ପାରିବିନି କି ତମେ ଚକିଲେ ବୋଲି ରହିପାରିବିନି ମୋ ବାଟ ଛାଡ଼ ମୁଁ ଚାଚି ଦିଏ ମୋ ପାଦର ଯୋଜନା ତମ ଗାଲରେ ଭିତରେ ଯିବା ପାଇଁ ବେଶୀ ସମୟ ଲାଗିବ ଅଭଦ୍ର ତୁମେ କଥାବାର୍ତ୍ତା ନ କରି ଚୁପଚାପ ଦେଖିଆ ହଉ ଛି ଏତେ ମିନ୍ ତମେ ବଡ଼ ଝିଅ ମୁଁ କେମିତି ଡାକି ରଖିବାକୁ ତମେ ଲାଜ ଲାଗୁନି ସତ ଦେଇଥିବ ମଣିଷ ପଡ଼ିବାକୁ ତୁ କହିଲୁ ମୁଁ ଶୁଣେ ଏବେ ମୁଁ କହୁଛି ତୁ ଶୁଣ ନାରୀର ଜନ୍ମ କେବଳ ପୁରୁଷମାନଙ୍କ ପାଇଁ ଏକଥା ମୁଁ ନୁହେଁ ଭଗବାନ ଶ୍ରୀକୃଷ୍ଣ ପରା କମାଲ କରି ଯାଇଛନ୍ତି ନହେଲେ ସହସ୍ର ଗୋପୀମାନଙ୍କ ବସ୍ତ୍ରକୁ ଚୋରି କରି ଖୋଲା ଆକାଶ ତଳେ ସୁନସାନ ପାର୍କର ଗାଛ ଗାଲିଚା ଉପରେ ତୋର ମୋ ଟିକେ ରୋମାନ୍ସ କରିବା प्लीज मत वो हटते जाओ यस तो माय नेम तो मुझे एमिति गाई तो अबे सब बड़े करे रुआ के करो वो मनीषा छाड़ी देवी आलो ना हेलो तोरे रूप ए चौवन मते पूरा पागल करानी आले आ मते मोटी आज बिलीव इज्जतको बचेको चाले आसिला कदम वाली अखरा को छाड़ी दो बोले परम जो इज्जत से
ନାହିଁ ଏଇ ରାମଦାଦୀ ଏତେ ଭୟଙ୍କର ମୁଁ ତ ତାଜି ବୁଝାଇ ଦେଇଥାନ୍ତି Get out! ଓକେ ମୁଁ ଏଠୁ ଚାଲି ଯାଉଛି ହେଲେ ମନେ ରଖ ତୋର ଏ କଥାଟା ମୋର ମନେ ରହିଲା ଅବେ ଭୋକିଲା ବାଘ ମୋର ସେଟା ତାକୁ ଛଡ଼େଇ ନେ ମସ୍ତ ବଡ଼ ଭୁଲ କରିଛୁ ମସ୍ତ ବଡ଼ ତମ ଦି ଜଣଙ୍କ ଜୀବନକୁ ମୁଁ ବର୍ବାଦ କରିଦେବି ବର୍ବାଦ ଭଲ ପାଇଲା ମତେ ପାଚେରୀ ଠିଆ କରିଦେବି ତମେ କିଛି କହିବନି